ଆଜିଠାରୁ ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲି ଥିବାବେଳେ କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ଡ୍ରାଇଭର ମହାସଂଘର 6 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ପାଇଁ ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ନମସ୍କାର, ମୁଁ ସଂଗ୍ରାମ ନାୟକ। ପୁରାପାଡ଼ି, ବାଙ୍କାମ ପଞ୍ଚାୟତ ଆଉ ନକଟିଗୁଡ଼ା, ତିନି ପଞ୍ଚାୟତ ଲୋକ ମିଶିକରି ଅଛୁ ଆମେ ଏଇଠି। ଆମର ଆଜିକାର ମୁଖ୍ୟ ବୈଠକର ଉଦ୍ଦେଶ୍ୟ ହେଲା ଡ୍ରାଇଭର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ବୋଲିକି ଆମର ରାଜ୍ୟର ସଭାପତି ଅଜୁ ଭାଇ ଆମକୁ ଦାୟୀ, ମାନେ ନିର୍ଦ୍ଦେଶ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଠି ଆସିକି ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ବଜାୟ ରଖିଛୁ। ଭାଇ, ବର୍ତ୍ତମାନ ତ ଆମେ ଅଛୁ, ଏବେ କୌଣସି ଲୋକ ତ ସେମିତି କିଛି ଜାଣିନାହିଁ ପ୍ରଭାବ ପଡ଼ିଛି ସରକାର ଉପରେ ନା ନାହିଁ, ସରକାର ଜାଣିଛନ୍ତି କି ନାହିଁ, ସେ ବିଷୟରେ ଆମେ କହିପାରିବୁନୁ। କିନ୍ତୁ ଖାସ କରି ସରକାରକୁ ଆମେ ବିଗତ ଥର ବି ସେମିତି ପଛୁଆ ସରକାରକୁ ଆମେ ଦେଇଥିଲୁ, ଯୋଉ ଆମର ଯୋଉ ପୂର୍ବତନ ସରକାର ଯୋଉ ଥିଲେ, ତାଙ୍କରକୁ 11 ଗୋଟି ଦାବି ଦେଇଥିଲୁ। ସେତିକି ଭିତରେ କିଛି ଦାବି ତାଙ୍କେ ପୂରଣ କରିଥିଲେ ଏବଂ ଏବେ ଆମେ ନେଇକି କିଛି ଦାବି ଏବେର ଡବଲ ଇଞ୍ଜିନ ସରକାରଙ୍କୁ ଆମେ କିଛି ଦାବି ପୂରଣ ପାଇଁ, 6 ଗୋଟି ଦାବି ପୂରଣ ପାଇଁ ବୋଲିକି ଆମେ ଦେଇଥିଲୁ। ବହୁତ ଥର ତାଙ୍କର ପାଖକୁ ଯାଇକରି ଆମେ ଇଏ ହେଇଛୁ, କିନ୍ତୁ କୌଣସି ମାନେ ଆମର କଥାକୁ କର୍ଣ୍ଣପାତ କରିନାହାନ୍ତି ତାଙ୍କେ। ସେଥିପାଇଁ ଆଜିର ମୁଖ୍ୟ ଯୋଉ ଦାବି ପୂରଣ କରିବା ପାଇଁ ବୋଲିକି ଆସି ଆମେ ଷ୍ଟିଅରିଂ ଚାଲ ଆନ୍ଦୋଳନ ନକଟୁଗୁଡ଼ା, ପୁଡ଼ାପାଡ଼ି ଏବଂ ବାଙ୍କାମ ପଞ୍ଚାୟତର ଲୋକ ରାସ୍ତାରେ ଆସିକି ଅଛୁ। ଜନସାଧାରଣଙ୍କୁ ଆମେ ଅସୁବିଧା କରିବାକୁ ଚାହୁଁନୁ ବା କୌଣସି ଜନସାଧାରଣ ହଇରାଣ ହେଉନାହାନ୍ତି। ପୂର୍ବ ମାନେ ବର୍ତ୍ତମାନ ଆମେ ସମସ୍ତ ଡ୍ରାଇଭର ଭାଇ ଆଙ୍କେ ଷ୍ଟିଅରିଂ ଛାଡ଼ିକି ଆସିକି ଯାହାର ସିଏ ଆମେ ଅଛୁ। ଏବେ ଗୋଟେ ଜିନିଷ ଆମେ ଏତିକି ଖାଲି କହିବୁ, କୌଣସି ଡ୍ରାଇଭର ମାନେ ଲୋକଙ୍କୁ ଆମେ ଅସୁବିଧା ବା ହଇରାଣ କରିବାକୁ ଆମେ ଚାହୁଁନୁ। ଡ୍ରାଇଭରମାନଙ୍କର 6 ଦଫା ଦାବି ହେଲା ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ଭତ୍ତା, 100 କିଲୋମିଟର ଅନ୍ତର୍ଗତ ପାର୍କିଂ ଓ ଶୌଚାଳୟ ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ରୂପେ ଘୋଷଣା ଆଦି 6 ଗୋଟି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଆମ୍ବୁଲାନ୍ସ ଓ ସ୍କୁଲ ବସ୍କୁ ଛାଡ଼ି ବାକି ଗାଡ଼ି ଚାଳକ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ପକ୍ଷରୁ କହିଛନ୍ତି।